ପର ମୁହୂର୍ତ୍ତରେ ତାକୁ ଅଜୟ କହିକି କାଟିଦେବେ। ଏ ଅନେକ ଉଦାହରଣ ଅଛି। କେବଳ ନବୀନଙ୍କର ଗୋଟିଏ ଆଶା ଯୋଜନା କରିବେ, ଭୋଟ ହାତେଇବେ। ଭୋଟ ପାଇଗଲେ ଦଳୀୟ ଭିତ୍ତିରେ ତାଙ୍କ ଲୋକଙ୍କୁ ବକ୍ସିତେ ପୁନର୍ବାର ଯୋଜନା କରିବେ। କିନ୍ତୁ ଗରିବ ରାଜ୍ୟର ଗରିବ ଚାଷୀଙ୍କ ପାଇଁ ଏଙ୍କର ଯୋଜନା ନୁହେଁ, କେବଳ ଦଳୀୟ ସାଂଗଠନିକ ଭିତ୍ତିକଙ୍କ ଯୋଜନା। କେବଳ ରାଜକୋଷ ଲୁଟିବା ହେଉଛି ନବୀନବାବୁଙ୍କର ଜନ୍ମଗତ ଅଧିକାର। ସୂଚନା ଅଧିକାର ଆଇନ ବଳରେ କଣ୍ଟାପଡ଼ା ବ୍ଲକର ନିର୍ଦ୍ଦିଷ୍ଟ ଗୋଟିଏ ମୌଜାର କାଳିଆ ଯୋଜନାରେ ପାଇଥିବାର ତଥ୍ୟ ହସ୍ତଗତ ହୋଇଥିଲା। ତାକୁ ମୁଁ ଲୋକାୟତକୁ ଅଭିଯୋଗ କଲି। ସେ ଲୋକଟି ବ୍ୟକ୍ତି ଓଡ଼ିଶାର ଲୋକ ନୁହେଁ, ବଙ୍ଗଳାଦେଶ ଲୋକ, ଶରଣାର୍ଥୀ ଭଳିଆ ଅଛି, ତା'ର କିଛି ବି ନାହିଁ, କିନ୍ତୁ କାଳିଆ ଯୋଜନା ପାଇଛି। ଆଉ କଣ୍ଟାପଡ଼ା ବ୍ଲକର ମୁଁ ନିଜେ କାଳିଆ ଯୋଜନା ଆବେଦନ କରି ଟଙ୍କା ପାଇଲି, ପୁନର୍ବାର ନୋଟିସ୍ ହେଲା, ପୁଣି ରେସନ୍ କାର୍ଡ଼ ନାହିଁ। ଏଠି ଯୋଜନା ହୁଏ କେବଳ ଶାସକ ଲୋକ ହିଁ ଯୋଜନାର ଭାଗିଦାର ହେବେ, ସାଧାରଣ ବର୍ଗର ଲୋକ ଭାଗିଦାର ହେବେନି। ଆହୁରି ଗୋଟେ ଦୁଃଖ ପରିତାପର ବିଷୟ, ହରିଅନ୍ତା ପଞ୍ଚାୟତର ହରିଅନ୍ତା ମୌଜାର ଜଣେ ଲୋକଙ୍କର ରେସନ୍ କାର୍ଡ଼ ଅଛି, ସେ କାଳିଆର ଅଯୋଗ୍ୟ ହେଲେ ବୋଲି ତାଙ୍କୁ ନୋଟିସ୍ ଆସିଛି ଯେ ଆପଣଙ୍କର ଉଚ୍ଚ ବେତନଭୋଗୀ ଅଛି, ବ୍ୟକ୍ତିଙ୍କର ପରିବାର ସଦସ୍ୟ ତିନି, ଏବେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଚାଉଳ, ଗହମ, କିରୋସିନି ପାଉଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଚାଉଳ ପାଉଛନ୍ତି। ଆଉ ତାଙ୍କ ପାଖକୁ ନୋଟିସ୍ ହେଉଛି ଆପଣଙ୍କର ଉଚ୍ଚ ବେତନଭୋଗୀ ଆପଣ ପରିବାର ଅଛନ୍ତି, ଆପଣ କାଳିଆ ପାଇବେନି। ମୁଁ ଇଏ ରାଜ୍ୟ ସରକାରଙ୍କର ନୀତି ହେଲା, ତାଙ୍କ ଲୋକ ଭୋଟ୍ ଦେବେ ଆଉ ତାଙ୍କ ଲୋକଙ୍କୁ ଯୋଜନା ଦେବେ, ତାଙ୍କର ଯିଏ ଅଯୋଗ୍ୟ ଭୋଟ୍ ଦେଇନାହାନ୍ତି ତାକୁ କିଛି ଦେବେନି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।